ଚିନ୍ତାରେ ଚାଷୀ ବାତ୍ୟା ଜବାତ ଜନିତ ଲଗାଣ ବର୍ଷାରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବାରୁ ଚାଷୀ ଏବେ କଣ କରିବ ତାକୁ ନେଇ ଚିନ୍ତାରେ ତେବେ ଭଞ୍ଜନଗର ଅଞ୍ଚଳର ବିଭିନ୍ନ ବ୍ଲକର ଚାଷୀ ମାର୍କେଟକୁ ଯେଉଁ ପନିପରିବା ଯୋଗାଉଥିଲେ ତାହା ଏବେ ସମ୍ଭବ ହେଉନାହିଁ ଖାଉଟି ଏବେ ପନିପରିବା ଅଧିକ ଦରରେ କ୍ରୟ କରୁଛନ୍ତି ଆଉ ଏହି ସମୟରେ ଆଖପାଖ ଅଞ୍ଚଳରୁ ଫୁଲକୋବି ବିନ୍ସ ବନ୍ଧାକୋବି ମୂଳା ଆଦି ବଜାରକୁ ଆସୁଥିଲା ଆସୁଥିଲା ଫଳରେ ପନିପରିବାର ଦର ମାର୍କେଟରେ ମଧ୍ୟ ନିୟନ୍ତ୍ରଣରେ ରହୁଥିଲା ଏବେ କେତେକ ସ୍ଥାନରେ ଚାଷୀ ପୁଣି ଉଜୁଡି ଯାଇଥିବା ପନିପରିବାକୁ ଚାହୁଁଥିବା ସମୟରେ ତାହା କେବେ ଅମଳ ହେବ ଆଉ ମାର୍କେଟରେ ବିକ୍ରି ହେବ ତାକୁ ନେଇ ଚିନ୍ତାରେ ଚାଷୀ ସେପଟେ ଧାନ ଚାଷର କ୍ଷୟକ୍ଷତି ଆକଳନ କରାଯାଉ ବେଳେ ଚାଷୀଙ୍କୁ କ୍ଷତିପୂରଣ ମିଳିବ କି ନାହିଁ ତାକୁ ନେଇ ମଧ୍ୟ ଏବେ ପନିପରିବା ଚାଷୀ ସନ୍ଦେହରେ ରହିଛନ୍ତି ତେବେ ଏହିସବୁ ବିଷୟରେ ଧରାକୋଟ ବ୍ଲକ ହୀରାଖଣ୍ଡି ଗ୍ରାମର ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମର ଭଞ୍ଜନଗର ପ୍ରତିନିଧି ମନୋଜ ଗୌଡ଼ ଆସନ୍ତୁ ମାର୍କେଟରେ ପନିପରିବା ଦର ଆକାଶ ସୁଆଁ ଥିବା ସମୟରେ ଦେଖାଯାଇଛି ପନିପରିବା ଚାଷୀ ଚାଷ କରି ବଞ୍ଚୁଥିବା ଚାଷୀମାନେ ବର୍ତ୍ତମାନ ହା ହତାଶ ହୋଇକି ରହିଛନ୍ତି କାରଣ ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ପନିପରିବା ଚାଷ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଥିବା ସମୟରେ ବର୍ତ୍ତମାନ ମାର୍କେଟରେ ଯେଉଁ ପନିପରିବା ଦର ରହିଛି ତାହା ଅହେତୁକ ମାତ୍ରାରେ ବୃଦ୍ଧି ହୋଇଛି କାରଣ ଏ ସମୟରେ जो आखपख अञ्चल बेसी मत्रे पनिपर चासो खासकरी फुलकुवा बन्धाकी कुलक कुश्यकता रहेछ चासी भरण भरुवा समय जेहेतु बर्तमान चास सम्पूर्ण ए उजुडिन्छ तेणु एभल मार्केट मर्केट्रे पनिपर दर अहेतुक मत्र वृद्धि आउँटे पनिपर चासी मध्य साधारणत क्षोभ प्रकाश गरिन्छ कन्न यजावत समाज जो क्षय क्षति हुन्छ त्यो आकलन कम्बाु भरण्यो कि नै सक सन्देहले बर्ती म अनि म गहना धराकोट अञ्चल र कि चासी अनि म सिधासँग आलोचना कन् कि आप गाँडर कोही पनीपरिया चास सब गरि बर्तमान से र स्थिति के भएपछि एउटा धराकोट ब्लक र सर्धापुर ग्राम पंचायत र हिराख्डी ग्राम प्रायः नब्बे पर्सेन्ट चासी पर निर्भरक चासो बन्छु ଋତୁରେ ବହୁଳ ବର୍ଷା ଯୋଗୁଁ ଯେଉଁ ଚାଷ ଜମି ହେଇଥିଲା ବିନ୍ ଫୁଲକୋବି ଅଲଡ଼ି ଆଉ ବନ୍ଧାକୋବି ଏଗୁଡ଼ାକ ସବୁ ଚାଷବାସ କରି ଲୋକେ ସରକାରଙ୍କଠୁ ଋଣ ଆଣି ତାହାର ପ୍ରୟୋଗ